ନମସ୍କାର, ଆଉ ଗୋଟେ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ 20 ଯାଏ କାଳ ବୈଶାଖୀ ବର୍ଷା ତାତିରେ ଲାଗୁଛି। ସମୟ ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ କାଳ ବୈଶାଖୀ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ମଧ୍ୟ ଦେଶ ପଶ୍ଚିମବଙ୍ଗରୁ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହି ଟ୍ରପ୍ ଲାଇନ୍ ଭାବରେ ଆସନ୍ତା 20 ପର୍ଯ୍ୟନ୍ତ ଓଡ଼ିଶାରେ କିଛି ସ୍ଥାନରେ ଦିନକୁ ତାପମାତ୍ରା 3 ରୁ 5 ଡିଗ୍ରୀ ହ୍ରାସ ପାଇବ ସହ ହାଲୁକାରୁ ମଧ୍ୟ ଧରଣ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 29 ତାରିଖ କେବଳ କାଳବୈଶାଖୀ ପ୍ରଭାବରେ ଅଧିକ ରହିବା ନେଇ ଆକଳନ କରାଯାଇଛି। 19 କେବଳ ନିମ୍ନଚାପ ରେଖା ସହ ବଙ୍ଗୋପସାଗରରେ ଏହି ଗୁରୁଚାପ ବଳୟ ସୃଷ୍ଟି ହେବ। ଏହାସହ ବାୟୁମଣ୍ଡଳରେ ବାୟୁ ଚାପର ପ୍ରଭାବରେ ପଡ଼ିବ। ଏଭଳି ପ୍ରକାରର ପାଣିପାଗ ନିୟାମକ ଯୋଗୁଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମୟ ସ୍ଥାନ 40 ରୁ 50 କେଉଁ ପର୍ଯ୍ୟନ୍ତ ପବନ ବହିପାରେ ଆଶଙ୍କା ରହିଛି। ଟ୍ରପ୍ ଲାଇନ୍ ଯୋଗୁଁ ପାଣିପାଗ କେନ୍ଦ୍ର ଆକଳନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ଜିଲ୍ଲା ପାଇଁ SIC ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶନିବାର ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। କେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀ ହେବାକୁ ହୋଇଥିବାରୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି।